ସ୍ଥାନୀୟ ବଡ଼ ବଜାର ଅଞ୍ଚଳସ୍ଥିତ ଖାପାସାହି ମହରି ରାଜାଙ୍କ ବଂଶଜଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ଜଗନ୍ନାଥ ସାନ ମନ୍ଦିରରେ କାର୍ତ୍ତିକ ମାସ ଅବସରରେ ପବିତ୍ର ଏକାଦଶୀ ତିଥିରେ କାର୍ତ୍ତିକ ମାସ ବଡ଼ ଏକାଦଶୀ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ମହାଡମ୍ବରରେ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ପ୍ରାତଃ ସମୟରେ ନୀତି ନିର୍ଘଣ୍ଟ ଅନୁସାରେ ଦିନ ତମାମ ପୂଜାର୍ଚ୍ଚନା ସହ ଭକ୍ତମାନଙ୍କ ପାଇଁ ଭୋଗ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ମହାଆଳତୀ ସହ ରାଜକୀୟ ବଡ଼ ଆଳତୀ କାର୍ଯ୍ୟ ସମ୍ପନ୍ନ ହୋଇ ଭକ୍ତମାନଙ୍କ ମଧ୍ୟରେ ଠାକୁରଙ୍କ ବେଢ଼ା ପରିକ୍ରମା ଓ ପ୍ରସାଦ ବଣ୍ଟନ ମଧ୍ୟ ହୋଇଥିଲା। ତେବେ ଏହି ପରମ୍ପରା ରାଜକୀୟ ଅମଳରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି। ବଦ୍ରିନାରାୟଣ ନାୟକ, ପୂର୍ବତନ ପୌର ସଦସ୍ୟ, ବ୍ରହ୍ମପୁର। ଜୟ ଜଗନ୍ନାଥ। ଇଏ ଜଗନ୍ନାଥ ମନ୍ଦିର ହେଉଛି ଏହାର ମୁଖ୍ୟ ପ୍ରତିଷ୍ଠାତା ହେଉଛନ୍ତି ମହୁରି ମହାରାଜା, ତତ୍କାଳୀନ ମହୁରି ମହାରାଜା। ଯେତେବେଳେ ତାଙ୍କର ମହୁରିଗଡ଼ ଯେତେବେଳେ ଥିଲା ଆପଣଙ୍କର ମହୁରିଗଡ଼ ମଧ୍ୟରେ, ଯେଉଁଟାକି ଆପଣଙ୍କର ମହୁଡ଼ା ଡେଇଁକି, ସେଇଠି ତାଙ୍କର ସେଫ୍ଟି ରହିଲାନି। ଯେତେବେଳେ ନ ରହିଲା 1470-1472 ମଧ୍ୟରେ ସିଏ ଆସି ବ୍ରହ୍ମପୁରରେ ରାଜବାଟୀରେ ପ୍ରତିଷ୍ଠା କଲେ। ତତ୍ସଙ୍ଗେ ସଙ୍ଗେ ଗ୍ରାମ ଦେବତୀ ଭାବେ ମା ବୁଢ଼ୀ ଠାକୁରାଣୀଙ୍କୁ ଆଣିକି ବସେଇଲେ, ବ୍ରହ୍ମାଦେବୀ ଠାକୁରାଣୀଙ୍କୁ। ତା ପରବର୍ତ୍ତୀରେ ଏଠି ନୃସିଂହଙ୍କୁ ଆଣି ବସେଇଲେ। ନୃସିଂହ ପରେ ପରେ ଜଗନ୍ନାଥଙ୍କୁ ଆଣି ବସିବା ପରେ ଜଗନ୍ନାଥ ବିରାଜମାନ ହେଲେ ପରେ ନୃସିଂହ ଠାକୁରଙ୍କୁ ନେଇକି ନୃସିଂହ ଛକର ଯେଉଁ ମନ୍ଦିର ଅଛି ସେଇଠି ବସେଇଲେ। ସେଇଦିନ ଠାରୁ ଏ ମନ୍ଦିରରେ ଚଳନ୍ତି, ଯେଉଁ ପ୍ରତିମା ବସିଛନ୍ତି ମା ବୁଢ଼ୀ ଠାକୁରାଣୀ। ପ୍ରତ୍ୟେକ ଦିନ ଆମେ ଯାହା ଶୁଣୁଥିଲୁ ପୂର୍ବକାଳରେ, ମା ବୁଢ଼ୀ ଠାକୁରଣୀ ପ୍ରତ୍ୟେକ ଦିନ ଆସନ୍ତି ନୃସିଂହ ଜଗନ୍ନାଥଙ୍କୁ ଦର୍ଶନ କରି ଏଇ ରାସ୍ତାରେ ଫେରନ୍ତି। ତେଣୁ ସେ ଅନୁଯାୟୀ ପ୍ରାୟ 300-400 ବର୍ଷ ହେଲା ଏ ମନ୍ଦିର ରହିଛି। ଦୁଇ ତିନି ଥର ଆକୁ ବି କାର୍ଯ୍ୟ କରାଯାଇଛି, କାମ ବି କରାଯାଇଛି, ଇଏ ସୁପ୍ତ ଭାବେ ରହିଛି। ଯେହେତୁ ମହୁରି ରାଜାଙ୍କର ଯେଉଁ ପତନ ପରେ ତାଙ୍କର ଯେଉଁ କ୍ଷମତା ଇଏ ପରେ ସିଏ ଆଉ କିଛି ସକ୍ଷମ ନାହାନ୍ତି। ଏ ଅଞ୍ଚଳର ଜନସାଧାରଣ ଏ ମନ୍ଦିରକୁ ପରିଚାଳନା କରୁଛନ୍ତି, କିନ୍ତୁ ତାଙ୍କର ପୁରା ଦାୟିତ୍ୱ ରହିଛି ଏ ମନ୍ଦିର ପ୍ରତି। ଯେବେ ଯାତ୍ରା ହୁଏ ସେ ଆସନ୍ତି। ଏବେ ଆମର ଏଠି ଚନ୍ଦ୍ରଶା ମନ୍ଦିର ଦ୍ୱାର ପ୍ରତିଷ୍ଠା ସମୟରେ ବି ଆସିଥିଲେ, ଏ ମନ୍ଦିର ପ୍ରଥମରେ ଆସିଲେ, ଏଇଠୁ ହିଁ ବାହାରିଗଲେ। ତେଣୁ ଆମର ଯେଉଁ ମହୁରି ମହାରାଜା ଥିଲେ ତତ୍କାଳୀନ କୃପାସିନ ନରେନ୍ଦ୍ର ଦେବ, ସେ ସମୟରେ ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆଜି ପର୍ଯ୍ୟନ୍ତ ଏ ମନ୍ଦିର ସୁପ୍ତ ଥିଲେ ମଧ୍ୟ ଏ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତି ବାହାରି ଏ ମନ୍ଦିରରେ ସହଯୋଗ କରୁଛନ୍ତି। ଆଜି ଏ କାର୍ତ୍ତିକ ମାସରେ ପ୍ରସାଦ ସେବନ ପାଇଁ ପ୍ରାୟ ଦୀର୍ଘ ଏକ ମାସ ହେଲା ଚାଲିଛି। ଆଗାମୀ ଦିନରେ ସଂକ୍ରାନ୍ତି ହେବ, ଦୋଳଯାତ୍ରା ହେବ, ଆଷାଢ଼ ପୂର୍ଣ୍ଣିମା ଯାତ୍ରା ହେବ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଏ ମନ୍ଦିରରେ ହେଉଛି, ଆଗାମୀ ଦିନରେ ହେବ। ଆଉ ଏଥିପ୍ରତି ସରକାର ଦୃଷ୍ଟି ଦେଇଛନ୍ତି। ବର୍ତ୍ତମାନ ଆମର ଯେଉଁ ରୋଷେଇ ଘରଟା ଭଙ୍ଗାଯାଇଛି, ରୋଷେଇ ଘରଟା କାର୍ଯ୍ୟକ୍ରମ ହେବ। ତେଣୁ ଆଗାମୀ ଦିନରେ ଏଇ ମନ୍ଦିର ଆହୁରି ଉନ୍ନତି ହେବ ବୋଲି ମୋର ଆଶା। ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ମୁଁ ସୁରେନ୍ଦ୍ର କୁମାର ସେନାପତି, ଜାତୀୟ ରାଜପଥ ବିଭାଜନରେ ମୁଁ ଜଣେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଅଛି। ଅଳ୍ପ ସମୟ ମଧ୍ୟରେ ମୁଁ ମଧ୍ୟ ଆସି ଜଗନ୍ନାଥଙ୍କର କିଛି ସେବା କରିବି ବୋଲି ମୁଁ ରହିଛି। ଏଇଟା ବହୁ ପୁରାତନର ମନ୍ଦିର, ପ୍ରାୟ 300 ମୁଁ ଜାଣିବାରେ ପ୍ରାୟ 300 ବର୍ଷ ହେଲାଣି। ଆଉ ଏଇଟା ଆସ୍ତେ ଆସ୍ତେ ଉନ୍ନତି କରିବା ପାଇଁ ଆମେ କିଛି ଲୋକ ଚେଷ୍ଟା କରୁଛୁ, ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିଛୁ ଯେ ଆମର ଯେଉଁ ଭଙ୍ଗାଯାଇଥିବା ରୋଷେଇ ଘରଟି 5T ଆମକୁ 7 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ହେଇନି। ଆମେ ମଧ୍ୟ ସ୍ଥାନୀୟ ଏମ୍ଏଲ୍ଏ ସାର୍ଙ୍କୁ କହିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କାର୍ତ୍ତିକ ମାସ ପରେ ମୁଁ ଆପଣଙ୍କୁ କିଛି ଦେବି। ଆଜ୍ଞା, ଏଥିରେ ଆର ସମ୍ପତ୍ତି ନାହିଁ କି ଧନ ନାହିଁ, କେବଳ ଆମେ ମାଗିଯାଚିକି ହିଁ କରୁଛୁ, ଭିକ ମାଗିକିରି ଏ ମନ୍ଦିରଟା ଚଳାଉଛୁ। ଆଉ ଆପଣମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିବେଦନ କରୁଛି, ଆପଣମାନେ କିଛି ସହଯୋଗ କଲେ ଏ ମନ୍ଦିର ଉନ୍ନତି ହେବ। ଜୟ ଜଗନ୍ନାଥ। ମୁଖ୍ୟ ପରିଚାଳକ ସୁରେନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜି ଉମାପତି ଆଚାରୀ, ଏନ୍ ଶ୍ରୀନିବାସ ରାଓ, ମୁରଲୀ ସୁବୁଦ୍ଧି, ଲକ୍ଷ୍ମୀ ନାରାୟଣ ନାୟକ, ବାୟା ଭାଇ ପ୍ରମୁଖ ପରିଚାଳନା କରୁଥିବା ବେଳେ ପୁରୋହିତ ବାପୁନ ଶୁକ୍ଳାଙ୍କ ସମେତ ଅନ୍ୟ ପୂଜାରୀମାନେ ଉପସ୍ଥିତ ଥିଲେ। ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଶତାଧିକ ମହିଳା ଭକ୍ତମାନଙ୍କ ସମେତ ବହୁ ହବିଷ୍ୟାଳିମାନେ ମଧ୍ୟ ସାମିଲ ହୋଇଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।